ब्रेक पर ओडिशा प्राइम बुलेटिन को पुणि थे स्वागत। मिशन राणी माँ मारिया पवित्र पर्व मिशन राणी महादेवालय ठारे महाआडंबर रे पालन करा जाइछि। ब्रह्मपुर धर्म प्रदेश धर्माध्यक्ष डॉक्टर शरद चंद्र नायक यह पर्व दिव्यज्ञ परोहित करते मिशन राणी माँ मारिया पर्व दिवस विषय में अति सुंदर भाव व्याख्या कर श्रद्धालु मान बुझाई प्रचार करते। पवित्र पर्व में ब्रह्मपुर धर्मांचल मुख्य जाजक संजीव कुमार नायक सहकारी जाजक शशिकांत माली प्रमुख उपस्थित थे। ब्रह्मपुर एमकेसीजी मेडिकल कॉलेज रो विभिन्न समस्या समाधान करने समीक्षा करिछंती अतिरिक्त मुख्य शासन सचिव। आज अतिरिक्त मुख्य शासन सचिव तथा एमकेसीजी मेडिकल कॉलेज रो संयोजक प्रदीप्त महापात्र ब्रह्मपुर एमकेसीजी गस्त कर मेडिकल रो इंडोर और आउटडोर बुले देखिथिले। यासह निदान केन्द्र आरडीसी केन्द्र पंजीकरण प्रकोष्ठ निर्माण होइथिबा विभिन्न कोठाकर बुले देखिबा सह विभाग मुख्य अधिकारी को नहीं स्थिति समीक्षा करिथिले। आलोचन मेडिकल रो विभिन्न समस्या किभली दूर करा से भावे विशेष भाव निदान केन्द्र और पंजीकरण प्रकोष्ठ सृष्टि होता समस्या को दूर करने ध्यान देते। नहीं नहीं मुसी पहुँचला आग आम इंफ्रास्ट्रक्चर रिक्वायरमेंट कौन बाकी दरकार कौ कम चली कौन पर रिव्यू करते मेनली आम बिल्डिंग इलेक्ट्रिसिटी कनेक्शन अभाव कम कर आज निष्पत्ति डिसेंबर 15 सुधा इलेक्ट्रिसिटी कनेक्शन आसे से बिल्डिंगटा कम कर बहुत गुड़े हाई एंड इक्विपमेंट्स लगी जाता लोक मान सेवे लगपर से आउ केत विभिन्न प्रोजेक्ट उपलू रोड एक्सपानसन आमर कैंपस ब्यूटिफिकेसन युव कम गुड़ाक गोटे मेन जहाँ भितर मुझे देखिल जा कि आपंकर मेन समस्या तीन टा जगार रजिस्ट्रेशन निदान आरामय जहाँ मुझे देखिली से कौन जहाँ ओल्ड बिल्डिंग था से अनुसार कराई कारण लोक एक्सपेक्टेसन बहुत बढ़ी जाइए तो सरकार सब सुविधा देवे सैटा भल लोक एक्सपेक्टेसन बढ़ आपको समाधान करने सामने जो बिल्डिंगटा अच्छी सेटा जहाँ हॉस्पिटल अथॉरिटीज और एग्जीक्यूटिव कहले से प्लान कराँ गोटे जी प्लस 7 गोटे मॉडर्न बिल्डिंग से सब काउंटर गुड़ा कर दैट्स ए लॉन्ग टर्म प्लान किंतु अल्टीमेटली सेटा ही समस्या समाधान हो पार एबे एक्जिस्टिंग जो जगह जहाँ चली आडिशनाल के काउंटर बढ़ा जापर तेल पेसेंट मानकर वेटिंग टाइम कम आउ गोटे जहाँ आम समस्या शुणु जिलापालंक भेटिछंति जिला प्रतिनिधि संघ। गत 21 तारीख में बहलदा स्थित अमरावती पॉलिटेक्निक परिसर में कर्तव्यरत सांबादिकंक आक्रमण घटना को नहीं गत 23 तारीख दिन जिलापालंक भेटि कॉलेज रे होतबा अनियमितता एवं निर्धारित भित्तिभूमि अभाव विरुद्ध तदंत करी कार्यानुष्ठान ग्रहण करा सहित कॉलेज एआईसीटी एवं एससीएटी आन भिटी को कॉलेज कर्तृपक्ष द्वारा प्रदान करा भूल तथा विभ्रांतिकर तथ्य विवाद में आलोचना करा विहित कार्यानुष्ठान दाबी करा जायतिला घटना संपर्क में अवगत हो जिलापाल तदंत करे कार्यानुष्ठान ग्रहण करिवार प्रतिश्रुति देते तेज आज पर्यंत जिला प्रशासन पक्षर आखिदृशिया पदक्षेप नहीं ना अनुभव कर आज पुनर्बार जिलापाल कार्यालय में भेटते जिला प्रतिनिधि मैंने तेज पूर्व आलोचना को आधार कर सूचना अधिकार आईन अनुजाई संग्रहित तथ्य अनुसार कॉलेज प्रतिष्ठाता पक्षर संपूर्ण भूल तथ्य संपर्कित समस्त दस्तावेज आज जिलापाल भेटी प्रदान करा कॉलेज विरुद्ध में दृढ़ कार्यानुष्ठान ग्रहण कर विद्यार्थी मानक भविष्य सुरक्षित करने दावी जनाई सुस्थ शरीर सुस्थ जीवन पूर्व कालरु जोगी माने योग ध्यान करी सहस वर्ष बंची मानव कल्याण निमते उपकार करुथले ए योग को युवपीढ़ी मानक प्रेरणा पई सहाय्य करबा उद्देश्य रे नल्ला सरस्वती शिशु मंदिर प्रांगण रे योगाचार्य डॉक्टर हरि भाई अर्जन्य विभिन्न प्रकार योग सिखाइछंती। ए योग रे कपाल भारती अनुलोम विलोम एपरी विभिन्न की प्रकार योग नल्ला अंचल रे योग करबा को आस्तिबा भाई बोनी तथा युवपीढ़ी मानक सिखाइथले आज एक्चुअली आम विगत 3-4 दिन है योग शिविर करने आसलु पतंजलि योग समिति आनुकूल्य नरला ठारे विगत 4 दिन धरी योग शिविर आयोजित कराइला आरोग्य भारती एवं आध्यात्म सेवा एंड सोशल ट्रस्ट तरफ आयोजित कार्यक्रम मु पश्चिम संभाग योग प्रमुख डॉक्टर हरि भाई आर्यन योग देखे एथिरे मुख्य रूप से वर्तमान समाज में परिव्याप्त विभिन्न प्रकार जटिल एवं साधारण रोग व्याधि को
କେମିତି ଅତି ସହଜରେ ଯୌଗିକ ପ୍ରକ୍ରିୟାରେ ବିନା କୌଣସି ମେଡ଼ିସିନରେ ଆମେ ଦୂର କରିପାରିବା ସେ ଉପରେ ଆମେ ଆଲୋକପାତ କରିଥିଲୁ। ଦ୍ୱିତୀୟତଃ ବିଭିନ୍ନ ପ୍ରକାର ବିଷ ପଦାର୍ଥ ଆଦି ଖାଇକି ଆମ ଶରୀରକୁ ରୋଗଗ୍ରସ୍ତ କରୁଛୁ, ସେଥିରୁ କେମିତି ମୁକ୍ତ ହୋଇକି ଆମେ ନୈସର୍ଗିକ ଖାଦ୍ୟ ପଦାର୍ଥ ଏବଂ ସାଧାରଣ ଆହାର ଚିକିତ୍ସା ଦ୍ୱାରା ଆମେ କେମିତି ନିରୋଗତା ପ୍ରାପ୍ତ କରିପାରିବା ସେ ଉପରେ ମଧ୍ୟ ଚର୍ଚ୍ଚା କରିଥିଲୁ। ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବାର ଗୁରୁତ୍ୱକୁ ବୁଝି କୋଟି କୋଟି ଟଙ୍କା ଖର୍ଚ୍ଚ କରିଚାଲିଛନ୍ତି। ଉକ୍ତ ସ୍ୱାସ୍ଥ୍ୟ ସେବାର ସ୍ଥିତିକୁ ଅନୁଧ୍ୟାନ କରିବା ପାଇଁ ଗୁରୁବାର ଗଞ୍ଜାମ ଜିଲ୍ଲା ପୁଲସରା ମୁଖ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସିଡିଏମ୍ ବିଜୟ କୁମାର ପାଣିଗ୍ରାହୀ ଅଚାନକ ଗସ୍ତ କରିଥିଲେ। ସିଡିଏମ୍ ଅଚାନକ ଗସ୍ତକୁ ନେଇ ପୁଲସରା ସେବା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ପୁଲସରା ମେଡିକାଲର ବିଭିନ୍ନ ସମସ୍ୟା ଏବଂ ବିଶେଷଜ୍ଞ ଡାକ୍ତରଙ୍କ ତୁରନ୍ତ ନିଯୁକ୍ତି ବ୍ୟବସ୍ଥା ଗ୍ରହଣ କରିବା ପାଇଁ ସିଡିଏମ୍ଙ୍କୁ ଆପତ୍ତି ଅଭିଯୋଗ କରିଥିଲେ। ସିଡିଏମ୍ ପୁଲସରା ମେଡିକାଲରେ ସମସ୍ତ ରୋଗୀଙ୍କ ୱାର୍ଡକୁ ପରିଦର୍ଶନ କରି ରୋଗୀର ଉତ୍ତମ ଚିକିତ୍ସା ଏବଂ ସ୍ୱାସ୍ଥ୍ୟ ସମ୍ପର୍କରେ ଭଲମନ୍ଦ ମଧ୍ୟ ବୁଝିଥିଲେ। ବାଲେଶ୍ୱର ଜିଲ୍ଲା ସ୍ୱର ବାଗୁଡ଼ି ସ୍ଥିତ ସିଟି ସ୍କୁଲରେ ଅବ୍ୟବସ୍ଥାକୁ ନେଇ ଛାତ୍ରଛାତ୍ରୀମାନେ ଧାରଣାରେ ବସିଛନ୍ତି। ଛାତ୍ରଛାତ୍ରୀମାନେ ସିଟି ସ୍କୁଲରେ ଥିବା ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ଘଟଣାସ୍ଥଳରେ ସ୍ୱର ଅତିରିକ୍ତ ତହସିଲଦାର ଲିପ୍ସା ରାୟ ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରିଥିଲେ। ପୁରୀ ଜିଲ୍ଲା ପିପିଲି ବ୍ଲକ ଅନ୍ତର୍ଗତ ବିଦ୍ୟାଳୟ ସମୂହର ମଣ୍ଡଳସ୍ତରୀୟ ବିଜ୍ଞାନ ମେଳା ପିପିଲି ନୋଡାଲ ହାଇସ୍କୁଲଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ସିଫାର ନିର୍ଦ୍ଦେଶକ ଡକ୍ଟର କ୍ଷୀରୋଦ କୁମାର ସୁନ୍ଦରାଇ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଭାରତୀୟ ଜଳ ପରିଚାଳନା ପ୍ରତିଷ୍ଠାନର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଭାକର ନନ୍ଦ ଯୋଗ ଦେଇଥିଲେ। ଏଠାରେ ପିଲାମାନଙ୍କ ଦ୍ୱାରା ବିଭିନ୍ନ ପ୍ରୋଜେକ୍ଟକୁ ମୁଖ୍ୟ ଅତିଥିମାନେ ବୁଲି ଦେଖିଥିଲେ। ଆଜି ପିପିଲି ବ୍ଲକ ସ୍ତରୀୟ ଏଠାରେ ଯେଉଁ ବିଜ୍ଞାନ ମେଳା ହେଉଛି ଏକ ଅପୂର୍ବ ସମାରୋହ ପିଲାମାନଙ୍କ ଭିତରେ, ଏବଂ ଏଠି ବହୁତ ପ୍ରୋଜେକ୍ଟ ଆସିଛି, ଅତି ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ଏବଂ ଭଲସେ ଆରେଞ୍ଜମେଣ୍ଟ ମଧ୍ୟ ହୋଇଛି। ଆଉ କ'ଣ ଆମ ବିଦ୍ୟାଳୟ ନାମ ଓରକଳ ଉନ୍ନୀତ ଉଚ୍ଚ ବିଦ୍ୟାଳୟ, ଏଥିରୁ 2 ପ୍ରୋଜେକ୍ଟ ଆସିଛି ଏବଂ ମ୍ୟାକ୍ସିମମ୍ 150-200 ଭିତରେ ପ୍ରୋଜେକ୍ଟ ଏଠାରେ ଆସିଛି। ଆଜି ଆମର ଏଇଟା ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଏଣ୍ଟର ପିପିଲି ବ୍ଲକର ଆମର ଏଲିମେଣ୍ଟାରୀ ଠାରୁ ସେକେଣ୍ଡାରୀ ପର୍ଯ୍ୟନ୍ତ ଏଥିରେ ସହଯୋଗ କରିଛନ୍ତି ସମସ୍ତ ବିଓ ଏବିଓ ସାର୍, ସମସ୍ତ ସ୍କୁଲର ପ୍ରଧାନ ଶିକ୍ଷକ, ସିଆର୍ସି ଭାଇମାନଙ୍କର ସହଯୋଗରେ ସମସ୍ତ ପାର୍ଟିସିପାଣ୍ଟମାନେ ଆସି ତାଙ୍କ ପ୍ରୋଜେକ୍ଟ ଡିସପ୍ଲେ କରିଛନ୍ତି। ଆମେ ଏଥିରେ 4 ୱିଙ୍ଗସ୍ ରଖିଥିଲୁ, ଗୋଟେ ଜୁନିୟର ଇଲେକ୍ଟ୍ରିକାଲ, ଜୁନିୟର ନନ୍ ଇଲେକ୍ଟ୍ରିକାଲ। ଜୁନିୟର ତ ଆମର ଅପ୍ ଟୁ ଷ୍ଟାଣ୍ଡାର୍ଡ 8 ପର୍ଯ୍ୟନ୍ତ, ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଆମେ ଜୁନିୟରକୁ ରଖିଛୁ, ନବମ ଏବଂ ଦଶମ ଶ୍ରେଣୀ ମାନେ ହେଲେ ସିନିୟର। ଆମର ଏଇଟାକୁ ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶାବଳୀ ଅନୁସାରେ ଆଜି 29 ବ୍ଲକ ସ୍ତରୀୟ ଏଲିମେଣ୍ଟାରୀ ଏବଂ ହାଇସ୍କୁଲର ଛାତ୍ରଛାତ୍ରୀଙ୍କୁ ନେଇ ବିଜ୍ଞାନ ମେଳା ଆରମ୍ଭ ଅନୁଷ୍ଠିତ ହେଉଛି। ଆଉ ଏଥିରେ 128 ପ୍ରୋଜେକ୍ଟ ପିଲାମାନେ ଅଂଶଗ୍ରହଣ କରିଥିଲେ, 45 ଏଲିମେଣ୍ଟାରୀ ସ୍କୁଲ, 25 ହାଇସ୍କୁଲର ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ସେହିପରି ପୁରୀ ଜିଲ୍ଲା ପିପିଲି ବ୍ଲକ ଅନ୍ତର୍ଗତ ପିପିଲି ସହରର 18 ଗ୍ରାମରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ସଫଳ ଭାବେ ଆୟୋଜିତ ହୋଇଯାଇଛି। 18 ଗ୍ରାମ ବ୍ୟତୀତ ନିକଟବର୍ତ୍ତୀ ଗ୍ରାମର ପ୍ରାୟ 70 ଗ୍ରାମବାସୀ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏହି ଶିବିରରେ ଗ୍ରାମବାସୀମାନେ ମାଗଣା ଚକ୍ଷୁ ପରୀକ୍ଷା କରିଥିଲେ। ଚକ୍ଷୁ ବିଭାଗରେ ପ୍ରାୟ 10 ମୋତିଆବିନ୍ଦୁ ରୋଗୀ ଚିହ୍ନଟ ହୋଇଥିଲେ। ଏହାସହ ଦନ୍ତରୋଗର ମଧ୍ୟ ନିରୂପଣ କରାଯାଇଥିଲା। ଡାକ୍ତରମାନେ ରୋଗୀମାନଙ୍କୁ ଆବଶ୍ୟକୀୟ ଔଷଧ ମାଗଣାରେ ଯୋଗାଇ ଦେବା, ଉପଯୁକ୍ତ ଚିକିତ୍ସା ପାଇଁ ମଧ୍ୟ ପରାମର୍ଶ ଦେଇଥିଲେ। ଚକ୍ଷୁ ବିଭାଗର ଡାକ୍ତର ପିକେ ମହାନ୍ତି ଏବଂ ଦନ୍ତ ବିଭାଗର ଡାକ୍ତର ବିଭୂତ ମହାନ୍ତି ରୋଗୀମାନଙ୍କୁ ପରିଚାଳନା କରିଥିଲେ। ଚକ୍ଷୁ ଏବଂ ଦନ୍ତରୋଗ ଏକ ସାଧାରଣ ରୋଗରେ ପରିଣତ ହୋଇଥିବା ବେଳେ କୌଣସି ପ୍ରକାରର ଭୟ ନକରି ଏହାର ସଠିକ୍ ମାର୍ଗରେ ଡାକ୍ତରଙ୍କ ପରାମର୍ଶ ନେଇ ଚିକିତ୍ସା କରାଇଲେ ଭବିଷ୍ୟତରେ କୌଣସି ପ୍ରକାରର ବିପଦ ରହିନଥାଏ ବୋଲି ଆୟୋଜକ ତଥା ସ୍ୱର୍ଗତ ଡାକ୍ତର କେଳୁଚରଣ ପଟ୍ଟନାୟକ, ଶ୍ରୁତି ଦାତବ୍ୟ ସଂଗଠନ ଓ ଗବେଷଣା ପ୍ରତିଷ୍ଠାନର ଟ୍ରଷ୍ଟ ଡାକ୍ତର ସୁବାଶିଷ ପଟ୍ଟନାୟକ କହିଛନ୍ତି। ଅପରପକ୍ଷରେ ଗ୍ରାମବାସୀମାନେ ମଧ୍ୟ ଏଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି। ନା ଉଦ୍ଦେଶ୍ୟ ଦେଖନ୍ତୁ, ଆକ୍ଚୁଆଲି ଏଇଟା ଗୋଟେ ସୋସିଆଲ ଆକ୍ଟିଭିଟିଜ୍, ପ୍ରାୟ ପ୍ରଫେସନ୍ ମୁଁ ଡକ୍ଟର, ନିଜେ ସୋସିଆଲ ୱାର୍କ ବି କରୁଛି। ଆମର ଲାଷ୍ଟ ଜୁନ୍ରେ ବି ଗୋଟେ ହେଲ୍ଥ କ୍ୟାମ୍ପ ହୋଇଥିଲା, ମେଡ଼ିସିନ୍ ଡକ୍ଟର ଆସିଥିଲେ, ସେଠି ବି ପାଖାପାଖି 80 ଆମେ ଦେଖିଥିଲୁ। ଦିସ୍ ଇଜ୍ ସେକେଣ୍ଡ, ଏଇଟା ସେକେଣ୍ଡ ହେଲ୍ଥ କ୍ୟାମ୍ପଟା, ସେକେଣ୍ଡ ହେଲ୍ଥ କ୍ୟାମ୍ପ। ହଁ, ଆଗକୁ ତ ବହୁତ ପ୍ଲାନିଂ ଅଛି, ମାନେ ଆକ୍ଚୁଆଲି ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଏଇଟା ବନ୍ଦ ହେବାର ନାହିଁ।
ତ ସୋସିଆଲ ୱାର୍କ ତ ଗୋଟେ ଚାଲିବ ନା, ତାକୁ ଆଉ ତୋର ମଝିରେ ବ୍ରିଚ୍ ଇନ୍ କଣ୍ଟିନ୍ୟୁଟି କଲେ କିଛି ଲାଭ ନାହିଁ, ତ ଫର୍ଦର ପୁରା ବହୁତ ପ୍ଲାନିଂ ଅଛି, ସେ ହେଲ୍ଥ ରିଲେଟେଡ୍ ଆକ୍ଟିଭିଟିଜ୍, ମୋଷ୍ଟଲି ହେଲ୍ଥ ରିଲେଟେଡ୍ ଆକ୍ଟିଭିଟିଜ୍ କରିବା ପାଇଁ ପ୍ଲାନିଂ ଅଛି। ଓଭିଅସ୍ଲି ଗାଁରେ ବହୁତ ଗରିବ ଲୋକ ଅଛନ୍ତି, ସେମାନେ ହସ୍ପିଟାଲ ଫ୍ୟାସିଲିଟି ଯଦିଓ ଅଛି କିନ୍ତୁ ସେମାନେ ଯିବା ପାଇଁ ଏକରେ ତ ଫାଇନାନ୍ସିଆଲି ତ ସେତିକି ସେମାନେ ଷ୍ଟ୍ରଙ୍ଗ ନୁହନ୍ତି ଯେଉଁଠି ଯାଇପାରିବେ। ଏଇଠି ଦେଖନ୍ତୁ ଜାଗାଟା ତ ବହୁତ ସହରରୁ ବହୁତ ଭିତରକୁ ଅଛି, ରିମୋଟ୍ ଏରିଆ, ତେଣୁ ଏମାନେ ସହରକୁ ଆସିବା ପାଇଁ ମଙ୍ଗୁନାହାନ୍ତି ବି ଅନେକ ଲୋକ, ତେଣୁ ଏଠି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର ଦରକାର ଚକ୍ଷୁ ଚିକିତ୍ସା ଦରକାର ନିହାତି, ସେଥିପାଇଁ ଏଥିରେ ଅନେକ ମୋତିଆ ବିନ୍ଦୁ କେସ୍ ଅଛନ୍ତି ଯେଉଁମାନେ କି ଆଖି ଦେଖିପାରୁନାହାନ୍ତି, ଅନେକ ଲୋକ ଅଛନ୍ତି ଯାହାର ଚଷମା ଦରକାର ଚଷମା ବି ଲଗାଉନାହାନ୍ତି, ଅନେକ ଡାଇବେଟିସ୍ ପେସେଣ୍ଟ ଅଛନ୍ତି ଯେଉଁମାନଙ୍କ ଟ୍ରିଟମେଣ୍ଟ ଠିକ୍ରେ ନେଉନାହାନ୍ତି, ତେଣୁ ତାଙ୍କ ଆଖି ଉପରେ ତାଙ୍କ ବହୁତ ଖରାପ ପ୍ରଭାବ ପଡ଼ୁଛି, ତେଣୁ ତାଙ୍କର ତ ନିହାତି ଦରକାର ପ୍ରପର ଡାକ୍ତରଙ୍କ ପାଖକୁ ଆସିକରି ଚିକିତ୍ସା କରିବା ନିହାତି ଦରକାର। ତ ଆମେମାନେ ଏଠିକି ଆସିଛୁ, ଯେତିକିଟା ସମ୍ଭବ ଆମେ ଏଠି ଅନ୍ ଦି ସ୍ପଟ୍ ଚିକିତ୍ସା ଦେଉଛୁ। ପୁରୀ ଜିଲ୍ଲା ପିପିଲ ବ୍ଲକ ପଣ୍ଡା ବଜାର ପାଟଣା ସାହି ମୁଣ୍ଡରେ ଏକ ବେଆଇନ କରଦକଳ ଉପରେ ଚଢ଼ାଉ କରାଯାଇ ଯନ୍ତ୍ରାଂଶଗୁଡ଼ିକୁ ଜବତ କରାଯାଇଛି। ତେବେ ବେଆଇନ କାରଖାନା ଉପରେ ଚଢ଼ାଉ ବେଳେ ଘଟଣାସ୍ଥଳରୁ ସମସ୍ତେ ଫେରାର ହୋଇଯାଇଥିଲେ, ତେବେ ନେଇ ପୁରୀ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛି। ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ଏଠି ରଖୁଛୁ, ଅଧିକ ଖବର ପାଇଁ ଲଗନ୍ କରନ୍ତୁ ଆମ ୱେବସାଇଟ୍ www.headlinesodisha.com। ଆପଣମାନେ ଆମ ଫେସବୁକ୍ ପେଜ୍ www.facebook.com/headlinesodisha ଲଗ୍ଇନ୍ କରି ଅପଡେଟ୍ ନ୍ୟୁଜ୍ ପାଇପାରିବେ। ରାତି 9:00 ରହିଛି ଟୁଡେ ଆଟ୍ 9 ବୁଲେଟିନ୍ ଏଠି ରଖୁଛୁ, ନମସ୍କାର।